କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଖଡ଼ ଖାଇ ନିକଟରେ ଦୁର୍ଘଟଣା। ବଳଦଙ୍କୁ ଧକ୍କା ଦେଇ ଓଲଟିଲା ଅଟୋ। ଏହି ଦୁର୍ଘଟଣାରେ 7 ଜଣ ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପ୍ରାଥମିକ ଚିକିତ୍ସା ନିମନ୍ତେ ନିକଟସ୍ଥ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଖବର ଅନୁଯାୟୀ ପ୍ରତିଦିନ ପରି କେରେଡ଼ି ଗାଁରୁ 7 ରୁ 8 ଜଣ ଶିଶୁ ପାଠ ପଢ଼ିବା ପାଇଁ ନିକଟସ୍ଥ ଶଙ୍କରାଖୋଲ ଅଟୋ ଯୋଗେ ଯାଉଥିଲେ। ଏହି ସମୟରେ ଗୁମାଗଡ଼ ଖାଇ ନିକଟରେ ହଠାତ୍ ବଳଦ ସାମ୍ନାପଟରୁ ଆସିଯିବା ଫଳରେ ଧକ୍କା ହୋଇଥିଲା, ଯାହାଫଳରେ ଅଟୋଟି ଓଲଟି ପଡ଼ିଥିଲା। ଏ ସମୟରେ ରାସ୍ତାରେ ଯାଉଥିବା ବିଧାୟକଙ୍କ ପ୍ରତିନିଧି ତଥା ବିଜେଡ଼ି ସମ୍ପାଦକ ନୀଳାମ୍ବର କହର ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଡକାଇ ଗୁମାଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୁରୁତର ଶିଶୁଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍,